ତ ହାଏ, ହ୍ୟାଲୋ, ନମସ୍କାର। ମୁଁ କୁନାଲ, ଆପଣମାନଙ୍କ ପାଇଁ ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ମୋ ସାଙ୍ଗ ଫୋନ୍ କରି କହିଲେ, ଏଡିଏମ୍ ସ୍କୋୟାରରେ ଯେଉଁ ଦୋକାନୀ ଗୁଡ଼ା ଥିଲେ, ତାଙ୍କୁ ଉଠେଇ ଦିଆହେଉଛି। ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ସେ ଜାଗାରେ ପହଞ୍ଚିଗଲି ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କ'ଣ ପାଇଁ ଉଠେଇ ଦିଆଗଲା ଆଉ କେଉଁଠିକି ତାଙ୍କୁ ଉଠେଇ ଦିଆଯାଉଛି। ଚାଲନ୍ତୁ। ଆଜି ମୁଁ ବାଲେଶ୍ୱର ଏଡିଏମ୍ ସ୍କୋୟାର ପାଖରେ ଅଛି ଆଉ ଆଜି ଏଇଠି ଯେଉଁ ଦୃଶ୍ୟ ଦେଖିଲି ନା, ସତ କହିବାକୁ ଗଲେ ମନଟା ଟିକେ ଖରାପ ହେଇଗଲା। ଏଇଠି ଯେଉଁ ଫୁଡ଼୍ ଜୋନ୍ ଥିଲା, ଏଇଠି ଦୁଇ ପାଖରେ କେତେ ଦିନ ହେଲା ଦୋକାନ ସବୁ ଚାଲୁଥିଲା। ସନ୍ଧ୍ୟା ହେଲେ ଏଇଠି ଦୋକାନଙ୍କର କେତେ ଭିଡ଼ ହୁଏ, ତାହା ବାଲେଶ୍ୱର ଲୋକ ନିଶ୍ଚିତ ଜାଣିଛନ୍ତି। ହେଲେ ଆଜି ଏଇ ଫୁଡ଼୍ ଜୋନ୍ର ଦୋକାନ ସବୁ ଜେସିବି ଲଗେଇ ହଟେଇ ଦିଆଯାଉଛି। ଆଉ ଏଇ ଦୃଶ୍ୟ ଦେଖିଲେ ସତରେ ବହୁତ କଷ୍ଟ ଲାଗୁଛି। ଏଇ ଫୁଡ଼୍ ଜୋନ୍ ସହିତ ବହୁତ ପୁରୁଣା ସ୍ମୃତି ଅଛି। ଦେଖନ୍ତୁ ଭାଇ, ଏଇ ଫୁଡ଼୍ ଜୋନ୍ଟା ଆଜିକାଲିର ନୁହେଁ। ଆମ ବାଲେଶ୍ୱରର ରହିକି ପ୍ରାୟ 20-25 ବର୍ଷ ହେଲା ଏଇ ଜାଗାଟା ଦେଖି ଆସୁଛୁ। କେତେ ଲୋକ ଏଠିକି ଆସି ଖାଆନ୍ତି, କେତେ ଲୋକ ସାଙ୍ଗମାନଙ୍କ ସହିତ ଆସନ୍ତି ଖାଇବା ପାଇଁ, କେତେ ଲୋକ ପରିବାର ସହିତ ଆସନ୍ତି। କାହା ପାଇଁ ଏଇଟା ଗୋଟେ ସାଧାରଣ ଫୁଡ଼୍ ଜୋନ୍ ହେଇପାରେ, ହେଲେ ଏଇ ଦୋକାନୀମାନଙ୍କ ପାଇଁ ଏଇଟା ହେଉଛି ତାଙ୍କର ରୋଜଗାରର ଜାଗା ଥିଲା। ଦୋକାନୀମାନଙ୍କର କଥା ଭାବିଲେ ଆହୁରି କଷ୍ଟ ଲାଗୁଛି। ଭାଇ, ଗୋଟେ ଦୋକାନ ଆଜି ଖୋଲିଲୁ, କାଲି ଚାଲିଗଲା, ଏମିତି ନୁହେଁ। କେତେ ଲୋକ ନିଜ ପକେଟରୁ ଟଙ୍କା ଲଗେଇଛନ୍ତି, କେହି ଧାର ଆଣିଛନ୍ତି, କେହି ଲୋନ୍ ଆଣିଛି, କେହି ଘରର ଟଙ୍କା ଲଗେଇଛି, ଦିନ ରାତି ପରିଶ୍ରମ କରି ଏ ଦୋକାନଟା ଠିଆ କରିଥିଲେ। କେତେ ଜଣଙ୍କ ଘର ଏଇ ଦୋକାନ ରୋଜଗାରରେ ଚାଲୁଥିଲା। କାହାର ପିଲା ପଢ଼ୁଥିଲା, କାହାର ଘର ଚାଲୁଥିଲା, କାହାର ଇଏମ୍ଆଇ ମଧ୍ୟ ଚାଲୁଥିଲା। ହେଲେ ଆଜି ହଠାତ୍ ଦୋକାନଟା ଆଖି ଆଗରେ ଭାଙ୍ଗିଗଲା। ଭାବନ୍ତୁ, ଯେଉଁ ଲୋକଟା ଏଇ ଦୋକାନ ଭରସାରେ ଲୋନ୍ କରିଥିଲା, ସେ ଏବେ କ'ଣ କରିବ? ଦୋକାନ ନାହିଁ, ବ୍ୟବସାୟ ନାହିଁ, ହେଲେ ଲୋନ୍ ତ ରହିଛି ନା, ଇଏମ୍ଆଇ ତ ଦେବା ପାଇଁ ପଡ଼ିବ। ଏଇ କଥା ଭାବିଲେ ସତରେ ବହୁତ କଷ୍ଟ ଲାଗୁଛି। ଆପଣମାନେ ଏବେ ଏଇ ଭିଡ଼ିଓରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟା ହେଉଛି ଆଜିର ଦୃଶ୍ୟ। 6 ବର୍ଷ ହେଲାଣି ଚାଟ ଦୋକାନ କରୁଛି। ମ୍ୟୁନିସିପାଲିଟି ଆସୁଛନ୍ତି, ଟୋକନ ନେଇକି ଯାଉଛନ୍ତି। ଆମର ଏଠି ଥରେ ଯାହା ଡାକିକି ଆମର ରେଜିଷ୍ଟ୍ରେସନ ବି କରେଇଥିଲେ, ଲୋନ ବି ଆପ୍ରୁଭ ହେଇଥିଲା। ତାପରେ ଏଇଥର ବି ଡାକିକି ଆମର ଗାନ୍ଧୀ ସ୍ମୃତି ଭବନରେ ଆମର ପ୍ରଧାନମନ୍ତ୍ରୀର କଣ ଥିଲା, ଆମର ଏଫଏମଏସଆଇ ଯୋଉ ଲାଇସେନ୍ସ ପାଇଁ ଡାକିଥିଲେ। ଲାଇସେନ୍ସ ବି ସମସ୍ତଙ୍କ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଆଧାର କାର୍ଡ ନେଇଛନ୍ତି। ତାପରେ କହିଲେ, ଆପଣ ଟିକେ ଉଠେଇ ପାରିବେ ନାହିଁ। ସେଠି ବି ମତେ ଡାକିଥିଲେ, ମତେ ଯୋଉ ବାଇଟ୍ ବି କରି ଯେ ଆମର ଥଇଥାନ କରିଦିଅନ୍ତୁ। ଆମର ଯୋଉ ମାସେ, 6 ମାସ, 3 ମାସ, ବେଳେ ବେଳେ ଆସୁଛନ୍ତି, ୱାର୍ଣ୍ଣିଂ ଦେଇ ଦଉଛନ୍ତି, ସବୁ ଦୋକାନ ଉଠିବ। ଆଉ ଆମେ ତ ଏଇଟାର ଲୋନ, ଆମର ଏଇଟାର ପରିବାର, ଏଇଟାର ସବୁ କିଛି, ଏଇଟାର ଇନକମ ହେଲେ ହିଁ ଆମ ପରିବାର, 6 ଜଣ ପରିବାର ଚଳିବ। ତ ଆମକୁ ଯଦି ନା ହଠାତ୍ କାଲି ଆଇଲେ, ୱାର୍ଣ୍ଣିଂ ଦେଇଦେଲେ ଉଠାଅ, ଆଜି ଆସିକି ଜେସିବି ଭାଙ୍ଗି ଭୁଙ୍ଗା ଦଉଛି, ଯେ ଗାଡି ଭାଙ୍ଗି ଦଉଛନ୍ତି, ସେଗୁଡା ବି ଆମେ ଲୋନ ଚାଲିଛି ଏବେ, ସେଗୁଡା ଭାଙ୍ଗି ଦଉଛନ୍ତି। ଏଇ ଦି ଚାରିଟା ଏବେ ଦେଖିବେ ଆପଣ, ଭାଙ୍ଗି ଦେଇଛି, ପୁରା ଗୁଣ୍ଡ କରିଦେଇକି ନେଇଯାଉଛନ୍ତି। ସେଗୁଡା ସବୁ ଆମେ ଲୋନ ପଇସାରେ କରୁଛୁ। ତ ସେଗୁଡା ଆମେ କରିବା କଣ? ଏଇନା ଭରପାଇ ପାଇବ। ଯଦି ଆପଣ ଆମମାନଙ୍କୁ ଥଇଥାନ ନ କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବା, ନହେଲେ ଆନ୍ଦୋଳନ କରିବା, ନହେଲେ ଆମେ ଏଇଠି ରାସ୍ତା ମଝିରେ ଏଇଠି ମାନେ ନିଜ କିଛି କଣ କରିବା ଆମେ ନିଜେ ହିଁ ବୁଝିପାରୁନେ। ମାନେ ଆମକୁ ଦରକାର ଖଣ୍ଡେ ଜାଗା, ଆମେ ଯେଠି ବେପାର କରିକି ଆମ ପରିବାର ପୋଷିପାରିବା, ଏତିକି। ସୂଚନା ଆଜ୍ଞା ଦେଇଥିଲେ। ସୂଚନା କଣ, 2 ଦିନ ପୂର୍ବରୁ ଆସୁଛନ୍ତି, ୱାର୍ଣ୍ଣିଂ ଦଉଛନ୍ତି ଯେ ଉଠାଅ। ଆମେ କଣ ପାଇଁ ଉଠୁଛି, କଣ ନାହିଁ? ଆଉ ଏଠି ତ ଦୋକାନ କରିକି ସମସ୍ତେ ପରିବାର ହିଁ ଚଳଉଛନ୍ତି। ତ ସେଇଟା ଆପଣ ମାନେ ଦେଖିକି ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆମର ସାଂସଦ, ଆମର ଚିଫ ମିନିଷ୍ଟର, ସମସ୍ତଙ୍କୁ ଆମେ ଜଣେଇବା ପାଇଁ ଚାହୁଁଛୁ ଯେ ଆମକୁ ଗୋଟେ ଥଇଥାନ ଜାଗା କରିଦିଅନ୍ତୁ। ମ୍ୟୁନିସିପାଲିଟି ତାଙ୍କ ଅଣ୍ଡରରେ ଆମକୁ ରେଜିଷ୍ଟ୍ରେସନ କରିକି ଯେମିତି ଆମେ ଜୀବ ସବୁଦିନ ଆମେ ପେଟ ଭରପାଇ କରିବେ, ବାସ୍ ଏତିକି। ଜେସିବି ଲାଗିଛି, ଦୋକାନ ସବୁ ହଟାଯାଉଛି। କେହି ନିଜ ଜିନିଷପତ୍ର ବାହାର କରୁଛନ୍ତି, କେହି ଦୋକାନ ଖାଲି କରୁଛନ୍ତି, ଆଉ କେହି କେବଳ ନିଜର ଦୋକାନଟା ଭାଙ୍ଗି ଯାଉଥିବାର ଦେଖୁଛନ୍ତି। କ'ଣ କହିବେ ସେମାନେ? ବର୍ଷ ବର୍ଷ ଧରି ଯେଉଁଠି ବ୍ୟବସାୟ କରୁଥିଲେ, ଆଜି ସେଇ ଜାଗା ଖାଲି ହେଉଛି। ବୁଝିପାରୁଛେ, ରାସ୍ତାରେ ଭିଡ଼ କଥାଟା ବି ଠିକ୍। ହଁ, ଗୋଟେ କଥା ଆମେ ମାନିବାକୁ ବି ପଡ଼ିବ, ଏଇଟା ମେନ୍ ରୋଡ଼ ପାଖରେ ଜାଗା। ଏଇଠି ସବୁବେଳେ ଲୋକ ଭିଡ଼, ଗାଡ଼ି ମଟର ଭିଡ଼ ରହୁଛି। ଟ୍ରାଫିକ୍ ସମସ୍ୟା ହେଉଥିଲା, ତାକୁ ଠିକ୍ କରିବା ବି ଦରକାର। ରାସ୍ତା ଖାଲି ରହିବା ଦରକାର, ଲୋକ ଆରାମରେ ଯିବା ଆସିବା ବି କରିବା ଦରକାର। କିନ୍ତୁ ମୋର କହିବାର କଥା, ଏଇ ଛୋଟ ଦୋକାନୀମାନଙ୍କ ପାଇଁ ଆଗକୁ କ'ଣ ହେବ? ସେମାନେ କେଉଁଠି ଯାଇ ଦୋକାନ କରିବେ, ପୁଣି କେଉଁଠି ଯାଇ ବ୍ୟବସାୟ ଆରମ୍ଭ କରିବେ, ଏଇଟା ବି ଭାବିବା ଦରକାର। ଦୋକାନ ଭାଙ୍ଗୁଛି, ହେଲେ ସେଥିରେ ଗୋଟିଏ ପରିବାରର ସ୍ୱପ୍ନ ବି ଥିଲା। ଦୂରରୁ ଦେଖିଲେ କ'ଣ ଦେଖୁଛେ? ଗୋଟେ ଛୋଟ ଦୋକାନ। ହେଲେ ସେଇ ଦୋକାନ ଭିତରେ ଜଣେ ଲୋକଙ୍କର କେତେ ବର୍ଷର ପରିଶ୍ରମ ଥାଏ, ସେଇଟା ଆମେ ଦେଖିପାରୁନା। ଆଜ୍ଞା ମ୍ୟାଡାମ, ନିଜେ ମନ କରୁଛେ ମ୍ୟାଡାମ। ଏ ଲାଇନ ନାଇଁ ତ, ଆମେ ତାହେଲେ ଆମେ ନା ନା, ଏଠି କଥା ହବ। ହବନି, ନା ନା ନା, ଆମେ ଆଉ ତାର ଆଉ ଗୋଟେ କଥା ହେଲା। ଏଠି ରାସ୍ତାରେ କଥା ହବାନି। ନା, ହଁ, ବସି ଗୋଟେ କଥା, ମାନେ ଆଉ ଗୋଟେ କଥା ମୁଁ ଗୋଟେ କହୁଛି। ଯଦି ଉଠେଇବ, ଆରମ୍ଭ ଯୋଉଠି ସେଇଠୁ ଆରମ୍ଭ କରନ୍ତୁ। ନା, ତମର ୟୁନିୟନ ନାହିଁ? ଆମର ନା, ଏଠି କିଛି ଏଠି କାହାକୁ ୟୁନିୟନ କହିବା, କାହାକୁ କହିବା? ଏଇଠି ଭାଇ 5ଟା 6ଟା ଦୋକାନୀ ଆମେ ଖୋଲୁଛେ, ଆଉ କେହି ନାହିଁ। ସବୁ ଦୋକାନ ପକେଇକି ପଳୁଛୁ। ସେପଟ ତାଙ୍କର ଗୋଟେ ୟୁନିୟନ। କାହାର ସ୍ୱପ୍ନ ଥିଲା ନିଜର ଗୋଟେ ଦୋକାନ କରିବ, କାହାର ଭାବନା ଥିଲା ଦୋକାନଟା ଭଲ ଚାଲିଲେ ପିଲାମାନଙ୍କୁ ଭଲ ପଢ଼େଇବ, କାହାର ଭାବନା ଥିଲା ଲୋନ୍ଟା ସାରିଦେଇ ଘରଟା ଠିକ୍ କରିବ। ହେଲେ ଆଜି ସବୁ ଆଖି ଆଗରେ ଭାଙ୍ଗି ଯାଉଛି। ଏଇ ଦୃଶ୍ୟଟା ଦେଖିଲେ କାହାକୁ ବି ଭଲ ଲାଗିବନି। ମୋର ଗୋଟେ ଛୋଟ କଥା, ମୁଁ ଏଇ ଭିଡ଼ିଓ କାହାକୁ ଦୋଷ ଦେବା ପାଇଁ କରୁନି। ପ୍ରଶାସନ ନିଜର ନିୟମ ଥିବ, ନିଜର କାରଣ ଥିବ, ଆମେ ସେଇ କଥାକୁ ବି ସମ୍ମାନ କରିବା। ହେଲେ ମୋର ଅନୁରୋଧ ହେଉଛି, ଏଇ ଛୋଟ ଛୋଟ ଦୋକାନୀମାନଙ୍କ କଥା ଟିକେ ଭାବନ୍ତୁ। ଯଦି ଏଠାରୁ ହଟେଇ ଦିଆଯାଉଛି, ତାହେଲେ ଯଦି ସମ୍ଭବ ହୁଏ ସେମାନଙ୍କୁ ଅନ୍ୟ କେଉଁଠି ଜାଗା ଦିଆଯାଉ, ଯେମିତି ସେମାନେ ପୁଣି ନିଜର ବ୍ୟବସାୟ ଆରମ୍ଭ କରିପାରିବେ। କାରଣ ଏଇ ଲୋକମାନେ କାହାଠୁ କିଛି ମାଗୁନାହାନ୍ତି, ସେମାନେ ନିଜ ପରିଶ୍ରମ କରି ଖାଇବାକୁ ଚାହୁଁଛନ୍ତି। ବାଲେଶ୍ୱରରେ ଏଇ ଫୁଡ୍ ଜୋନ୍କୁ ଆମେ କେତେ ବର୍ଷ ହେଲା ଦେଖୁଛେ। ଆଜି ଏଇ ଜାଗାଟା ଏମିତି ଖାଲି ହେଇଯାଉଛି, ଦେଖିଲେ ସତରେ ମନଟା ଭଲ ଲାଗୁନି। ଆମ ପାଇଁ ଏଇଟା ହୁଏତ ଫୁଡ୍ ଜୋନ୍, ହେଲେ ଜଣେ ଦୋକାନୀ ପାଇଁ ଏଇଟା ତାଙ୍କର ପୁରା ଜୀବନର ରୋଜଗାର। ଆଜି ଯେଉଁ ଦୋକାନଟା ଭାଙ୍ଗୁଛି, ସେଇ ଦୋକାନ ଭିତରେ କାହାର 10 ବର୍ଷର ପରିଶ୍ରମ ଅଛି, କାହାର 20 ବର୍ଷର ବି ପରିଶ୍ରମ ଅଛି। ତେଣୁ ଏଇ ଦୃଶ୍ୟ ଦେଖି ମନଟା ନିଶ୍ଚୟ ଭାରି ହେଇଯାଉଛି। ଆପଣମାନଙ୍କର ଏଇ ଘଟଣା ବିଷୟରେ କ'ଣ ମତ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ସାଙ୍ଗମାନଙ୍କ ସହିତ ଭୁଲିବେନି। ଆଉ ବାଲେଶ୍ୱରରେ ଏମିତି ଲୋକାଲ୍ ଗ୍ରାଉଣ୍ଡ ଲେଭେଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।